ଚାକିରି ନିଯୁକ୍ତି କ୍ଷେତ୍ରରେ ରେକର୍ଡ ସୃଷ୍ଟି କଲା କିଟ୍ ବିଶ୍ୱବିଦ୍ୟାଳୟ। 5 ଜଣଙ୍କୁ ବାର୍ଷିକ 52 ଲକ୍ଷର ପ୍ୟାକେଜ ଅଫର। ତେବେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି ବା କିଟ୍ ଭୁବନେଶ୍ୱର କ୍ୟାମ୍ପସ୍ ନିଯୁକ୍ତି କ୍ଷେତ୍ରରେ ରେକର୍ଡ ହାସଲ କରିଛି। କିଟ୍ ଶିକ୍ଷାନୁଷ୍ଠାନ 270ରୁ ଅଧିକ କମ୍ପାନୀରେ 4200 ଜଣ ଛାତ୍ରଛାତ୍ରୀଙ୍କୁ ଚାକିରି ପ୍ରଦାନ କରିଛି। ଏହି ଶିକ୍ଷାନୁଷ୍ଠାନର 5 ଜଣ ଛାତ୍ରଛାତ୍ରୀ ବାର୍ଷିକ 52 ଲକ୍ଷ ପ୍ୟାକେଜର ବିଭିନ୍ନ ସଂସ୍ଥାରେ ପ୍ଲେସମେଣ୍ଟ ପାଇଛନ୍ତି। ଫ୍ରେଣ୍ଡସ୍, ଆଜି ହେଉଛି 15 ତାରିଖ ଶନିବାର। ତେବେ ଚାଲନ୍ତୁ ଆଜିର କିଛି ମୁଖ୍ୟ ଖବର ରହିଛି ସେଗୁଡ଼ିକ ଉପରେ ନଜର ପକାଇବା। ତେବେ ପ୍ରଥମ ଖବରଟି ଆସୁଛି 21ଟି ଜିଲ୍ଲାକୁ କାଳବୈଶାଖୀର ସତର୍କତା, ବର୍ଷା ସହ ବଜ୍ରପାତର ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 21ଟି ଜିଲ୍ଲାକୁ କାଳବୈଶାଖୀର ସତର୍କତା ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ଏହି ଜିଲ୍ଲାମାନଙ୍କ ମଧ୍ୟରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ସହ କୁଆପଥର ମାଡ଼ ହୋଇପାରେ। ଏଥିସହିତ ପାଗ କୋହଲା ରହିବ ଏବଂ ଥଣ୍ଡା ପବନ ଅନୁଭୂତ ହୋଇପାରେ। 21ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 21ଟି ଜିଲ୍ଲା ହେଲା କଟକ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, ଗଜପତି, ଗଞ୍ଜାମ, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ। ଅନ୍ୟପକ୍ଷରେ ପାଣିପାଗ ବିଶେଷଜ୍ଞ କହିଛନ୍ତି ଯେ ଆଜି ସନ୍ଧ୍ୟାରୁ କମିବ ବର୍ଷାର ପରିମାଣ। ପରବର୍ତ୍ତୀ ଖବରଟି ଆସୁଛି 15 ଫେବୃଆରୀ ବେଳକୁ ଓଡ଼ିଶାରେ କରୋନା ସ୍ଥିତିର ଅସମ୍ଭାଳ ଆଶଙ୍କା। ତେବେ କରୋନା ସଂକ୍ରମଣ ଓଡ଼ିଶାରେ ଯେଭଳି ଭାବରେ ମାତି ଚାଲିଛି ସେହି ହାର ଅବ୍ୟାହତ ରହିଲେ 15 ଫେବୃଆରୀ ବେଳକୁ ସ୍ଥିତି ଅସମ୍ଭାଳ ହୋଇପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଗତ ଡିସେମ୍ବର 31 ତାରିଖରେ ଓଡ଼ିଶାରେ ମାତ୍ର 22 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେତେବେଳେ ଦୈନିକ 61,277 କରୋନା ପରୀକ୍ଷା କରାଯାଉଥିଲା। ତେବେ ଜାନୁଆରୀ 7ର ସରକାରୀ ହିସାବ ଅନୁଯାୟୀ ରାଜ୍ୟରେ ସଂକ୍ରମିତ ସଂଖ୍ୟା 2703ରେ ପହଞ୍ଚିଥିବା ବେଳେ ସେଦିନ 68,970 ଜଣଙ୍କର କରୋନା ପରୀକ୍ଷଣ କରାଯାଇଥିଲା। ଜାନୁଆରୀ 12 ତାରିଖରେ ଦିଆଯାଇଥିବା ତଥ୍ୟ ମୁତାବକ ଚିହ୍ନଟ ସଂକ୍ରମକଙ୍କ ସଂଖ୍ୟା 8,778 ଥିବାବେଳେ ସେଦିନ 74,611 ନମୁନା ପରୀକ୍ଷା କରାଯାଇଥିଲା। ଗୁରୁବାର ଅର୍ଥାତ୍ ଜାନୁଆରୀ 13 ତାରିଖରେ ଦିଆଯାଇଥିବା ସରକାରୀ ତଥ୍ୟ ମୁତାବକ 10,059 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜାନୁଆରୀ 1ରୁ ଆଜି ମଧ୍ୟରେ ସଂକ୍ରମଣ ହାର 346 ଗୁଣ ବୃଦ୍ଧି ପାଇଛି। ଏବେ ବିଶେଷଜ୍ଞମାନେ କହୁଛନ୍ତି ଯେ ଚଳିତ ମାସ ଶେଷ ବେଳକୁ ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 30,000 ହୋଇପାରେ। ଏବେ ଆମେରିକାର ଦୈନିକ 15 ଲକ୍ଷରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଭାରତର ଏହି ସଂଖ୍ୟା 2 ଲକ୍ଷ ଆଡ଼କୁ ମୁହାଁଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି କେନ୍ଦ୍ର ବଜେଟ୍ ଓ ଏହାକୁ ନେଇ ରହିଥିବା ଆଶା। ଦେଶରେ ଆର୍ଥିକ ବର୍ଷ 1 ଏପ୍ରିଲ୍ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ହିସାବ କରାଯାଏ। ପୂର୍ବରୁ 5 ଫେବୃଆରୀ ଶେଷ ଦିନ ବଜେଟ୍ ଆଗତ କରାଯାଉଥିଲା। ତେବେ 2016ରେ ଅରୁଣ ଜେଟଲୀ ଅର୍ଥମନ୍ତ୍ରୀ ଥିବା ସମୟରେ ଏହି ଧାରା ବଦଳି 1 ଫେବୃଆରୀରେ ବଜେଟ୍ ଉପସ୍ଥାପନ ଆରମ୍ଭ ହେଲା। ବଜେଟ୍ 2 ଭାଗରେ ବିଭକ୍ତ, ଗୋଟିଏ ରାଜସ୍ୱ ବଜେଟ୍, ଅନ୍ୟଟି ମୂଳଧନ ବା କ୍ୟାପିଟାଲ ବଜେଟ୍ ହୋଇଥାଏ। ତେବେ ରାଜସ୍ୱ ବଜେଟ୍ରେ କେତେ ରାଜସ୍ୱ ଆଦାୟ ହେବ ଏବଂ ଖର୍ଚ୍ଚ ହେବ ଏବଂ କ୍ୟାପିଟାଲ ବଜେଟ୍ରେ କେତେ ମୂଳଧନ ଆକାରରେ ଆସିବ ଏବଂ କେତେ ଖର୍ଚ୍ଚ ହେବ ତାହାର ବଜେଟ୍ ପ୍ରସ୍ତୁତ କରାଯାଇଥାଏ। ଭାରତରେ ସମ୍ପ୍ରତି ନିଅଣ୍ଟିଆ ବଜେଟ୍ ଉପସ୍ଥାପନ କରାଯାଉଛି। ଏହା ସହିତ ଅର୍ଥ ସରକାର ଯେତିକି ଆୟ କରିବେ ତାହାଠାରୁ ତାଙ୍କର ବ୍ୟୟ ଅଟକଳ ଅଧିକ ରହିଥାଏ। ତେବେ ନିଅଣ୍ଟ ଅର୍ଥ ଋଣ, ବଣ୍ଡ ବିକ୍ରି ଆଦି ବିଭିନ୍ନ ସୂତ୍ରରୁ ଯୋଗାଡ଼ ମଧ୍ୟ କରାଯାଇଥାଏ। ଚଳିତ ବର୍ଷ ଉପସ୍ଥାପନ କରାଯିବାକୁ ଥିବା ବଜେଟ୍ରୁ ଯାହା ଆଶା କରାଯାଉଛି ସେଥିମଧ୍ୟରେ କୋଭିଡ୍ ରୋଗୀ ଏବଂ ସେମାନଙ୍କ ପରିବାରବର୍ଗ ପାଇଁ ଟିକସ ରିହାତି ଦିଆଯାଇଥାଏ। କ୍ରିପ୍ଟୋ କରେନ୍ସି ଉପରେ ଟିକସ ଲାଗୁ କରାଯାଇ। ଏବେ ପରବର୍ତ୍ତୀ ଖବରଟି ଆସୁଛି ପ୍ରଧାନମନ୍ତ୍ରୀ ଇ ଶ୍ରମ କାର୍ଡ ଜରିଆରେ ଆପଣଙ୍କୁ ପ୍ରଥମ କିସ୍ତି ଟଙ୍କା ଏମିତି ଚେକ୍ କରନ୍ତୁ। ତେବେ ଅଣସଙ୍ଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇ ଶ୍ରମ କାର୍ଡ ପ୍ରଚଳନ କରାଯାଇଥିଲା। ତେବେ ଏହି କାର୍ଡ ଜରିଆରେ ବର୍ତ୍ତମାନ ଶ୍ରମିକମାନଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। ପ୍ରତି କିସ୍ତିରେ 500 ଟଙ୍କା ପ୍ରଦାନ କରାଯିବ ବୋଲି ନିୟମ ରହିଛି। ତେବେ ଏକାସାଥିରେ ଜାନୁଆରୀ ଓ 1 ଫେବୃଆରୀ କିସ୍ତି ସରକାର ଏକାସାଙ୍ଗରେ ପ୍ରଦାନ କରୁଛନ୍ତି। ତେବେ ଇଶ୍ରମ.gov.in ୱେବସାଇଟ୍ ମାଧ୍ୟମରେ ପଞ୍ଜୀକରଣ କରିଥିଲେ ଏହି ସୁବିଧା ମିଳିପାରିବ।
उत्तर प्रदेश सरकार पक्षर कह विधानसभा निर्वाचन पूर्व एककालीन दुईट जाकर किस्तीर अर्थराशि प्रदान हो डिसेंबर 31, 2021 पूर्व सैट्रे पंजीकरण करते ही अर्थराशि पापर कहु तेरे केमी चेक करेंगे आसंता दुई रु तीन दिन मध्य टाँह आकाउंट को आसीज जहाँकि ishrama.gov.in जरिया चेक करें द्वितीयतः आपड़ रजिस्टर नंबर को मेसेज आसवापर आपत उठाई पारे अथवा आपण निकटस्थ बैंक जाए चेक करें तेज परवर्ती खबर आसूँ बैंक दरमा आकाउंट थे मिल 20 लाख टकर लोन तेज सूचना अनुजाई दरमा आकाउंटधारी निम्ते SBI पक्षर SBI कस्टमाइज पर्सनाल लोन सुजोग सृष्टि कर अंतर्गत बहुत बाहर छुट्टी काटा जरूरकालीन आवश्यकता निम्ते दरमा आकाउंटधारी आवेदन करें लोन आवेदनकारी को कनेक्टलेस लोडिंग प्लाटफर्म बा CLP जरिया मिल पार तेरे लोन आवेदनकारी मासिक वेतन सर्वनिम्न 15,000 टंका होता आवश्यक आवेदनकारी जदि केन्द्र राज्य अर्ध सरकारी कॉर्पोरेट सेक्टर एवं जातीय स्तर में शिक्षानुष्ठान कर्मचारी होता आवश्यक तेरे से लोन आवेदनकारी बयस 21-58 वर्ष होता से उक्त अनुष्ठान अति कम 1 वर्ष पर्यंत काम कर सकते यही लोन मासिक EMI 50% कम रही SBI सूत्र प्रकाश कर तेरे SBI स्कीम रे आवेदनकारी सर्वनिम्न 24,000 एवं सर्वाधिक 20 लाख टंका पर्यंत ऋण नहीं पारे एथिपाई आवेदनकारी कौन सी ग्यारंटर आवश्यकता पड़े ना तेज यही लोन सुधर हार 9.85 रु 11.35% को SBI धार्य कर तेज परवर्त खबर आसूँ फ्लिपकार्ट आरंभ हो बिग सेविंग्स डे मिल सब सामग्री पर रिहाती फ्लिपकार्ट आरंभ हो बिग सेविंग्स डे बिग सेविंग्स डे जनवरी 17 तारीख रु आरंभ हो जनवरी 22 जाए चलो एथे फ्लिपकार्ट स्मार्टफोन लैपटॉप स्मार्ट टीवी और अन्य विद्युत उपकरण पर रिहाती देव तेरे केवल ICICI बैंक ग्राहक मान 10% रिहाती मिल तेज एक्सचेंज ऑफर रही सेल रे रियलमी 8 8i रो दाम सस्ता होइजबो एथिरे 1000 टंका रे रिहाती मिलबो फलरे एही स्मार्टफोन रो दाम 12,999 टंका होइजबो सेही परी एही सेल जरिया रे माइक्रोमैक्स इन नोट 1 रो दाम 10,999 टंका होइजबो सेही परी सैमसंग गैलेक्सी F12 केवल 9,499 टंका रे बिक्री हेबो एही स्मार्टफोन तबे परवर्ती खबर के सूची आज सब राज्य मुख्यमंत्री सहित प्रधानमंत्री बैठक कोरोना मुकाबला पई प्रस्तुत हो पारे स्वतंत्र रणनीति देश में बढ़ुवा कोरोना संक्रमण समस्त चिता बढ़ाई एवं स्थितर मुकाबला पई सब सरकार भिन्न भिन्न पंथा आपणाउछन्ति प्रधानमंत्री नरेंद्र मोदी स्वास्थ्य विभाग वरिष्ठ अधिकारी आरंभ कर कोविड टास्क फोर्स सदस्यों सहित घन घन बैठक कर स्थितर समीक्षा करुछन्ति तेबे एहार भितर गुरुवार प्रधानमंत्री देश में सब राज्य एवं केन्द्रशासित प्रदेश मुख्यमंत्री कोविड-19 स्थिति उपरे बैठक करेंगे गुरुवार अपराह 4:30 रे सब राज्यर मुख्यमंत्री एवं प्रधानमंत्री मोदी सहित बैठक हेबो वीडियो कॉन्फ्रेंसिंग जरिया रे बसिबो एही उच्चस्तरीय बैठक एथिरे विभिन्न राज्य रे कोरोना स्थिति सह एहार मुकाबला करबा आवश्यक समस्त प्रस्तुति।